କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ କୁସ୍ମିତା। ତେବେ ଗତ ସପ୍ତାହରେ ଆମେ ଆଲୋଚନା କରିଥିଲୁ ଆମର ସମ୍ପତ୍ତି ସୁଖକୁ ନେଇକି, ଆଉ ଚଳିତ ସପ୍ତାହ ଆଲୋଚନା ବିଷୟବସ୍ତୁ ମୁଁ କହିବି ତ କେବଳ ଚଳିତ ସପ୍ତାହ ନୁହେଁ, ଦୀର୍ଘ ସପ୍ତାହ ଧରିକି ଆଲୋଚନା ଚାଲିବ କାରଣ ବିଷୟବସ୍ତୁ ବହୁତ ଲମ୍ବା ରହିଛି। ତେବେ ବିଷୟବସ୍ତୁ ମୁଁ ରଖିଛି ଆମ ଶିକ୍ଷା, ବୃତ୍ତି, ଚାକିରି ଆଉ ବାଣିଜ୍ୟ, ଏସବୁକୁ ନେଇକି ଆମେ ଆଲୋଚନା କରିବା। ଆଉ ଆଜିର ଆଲୋଚନା ବିଷୟବସ୍ତୁ ମୁଁ ରଖିଛି ଆଜି ଶିକ୍ଷା, ଅର୍ଥାତ୍ ଆପଣଙ୍କ ପିଲାଙ୍କ ସ୍ମରଣ ଶକ୍ତି, ଜ୍ଞାନ ଆହରଣ କରିବାର ଶକ୍ତି, ଏସବୁ ଦିଗରେ ଆପଣ ପିଲା କେତେ ଆଗୁଆ ରହିଛି, ଆଉ ଯଦି କିଛି ସମସ୍ୟା ରହିଛି କ'ଣ ସମସ୍ୟା ରହିଛି, କାହିଁକି ରହିଛି, ଆଉ ତାର ସମାଧାନ ସୂତ୍ର କ'ଣ, ତେବେ ସବୁ ଜାଣିବା ଯେତେବେଳେ ଡକ୍ଟର ରାଜକିଶୋର ପାଣିଙ୍କ ଠାରୁ। ଆମକୁ ଆପଣ କଲ୍ କରିପାରିବେ, ଆମ ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଆଉ ତା ସହିତ ଆପଣ ଜୁମ୍ ଆପ୍ ମାଧ୍ୟମରେ ବି ଆମ ସହିତ ଭିଡ଼ିଓ କଲ୍ରେ କନେକ୍ଟେଡ୍ ହୋଇପାରିବେ, ଆଉ କମେଣ୍ଟ ସେକ୍ସନ୍ରେ ମଧ୍ୟ ଆପଣ ନିଜ କମେଣ୍ଟ ରଖିପାରିବେ, ଆଉ ଆପଣଙ୍କ ପ୍ରଶ୍ନ ସହିତ ଜନ୍ମ ତାରିଖ, ସ୍ଥାନ, ସମୟ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଯେମିତିକି ଆଜି ଆଲୋଚନା କରିବା ଶିକ୍ଷା, ତେବେ ଶିକ୍ଷା ଯଦି ଦେଖିବା ବହୁତ, ମୁଁ କହିବି ତ ବହୁତ ୱାଇଡ୍ ଟପିକ୍, କାରଣ ଶିକ୍ଷା କ୍ଷେତ୍ରରେ ଅନେକ ବିଷୟବସ୍ତୁ ରହିଯାଇଥାଏ, ଯେମିତିକି ପିଲାଙ୍କର ସ୍ମରଣ ଶକ୍ତି। ଗୋଟେ ପିଲା ଛୋଟ ଅଛି ଯଦି ତା ସ୍ମରଣ ଶକ୍ତି ଯେତିକି ଅଧିକ ରହିବ ସେ ପିଲା ଶିକ୍ଷା କ୍ଷେତ୍ରରେ ଓକେ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ କଲ୍ ଟି ନେଇଯିବା ବୌଦ୍ଧରୁ ରାକେଶ ବାବୁ ଏବଂ କଲ୍ କରିଛନ୍ତି। ରାକେଶ ବାବୁଙ୍କୁ ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ? ମ୍ୟାଡ଼ାମ ଗୁଡ୍ ମର୍ଣ୍ଣିଂ। ଆଜ୍ଞା ଗୁଡ୍ ମର୍ଣ୍ଣିଂ, କୁହନ୍ତୁ। ମୋ ଭବିଷ୍ୟତ ବିଷୟରେ ଜାଣିବାର ଥିଲା। ଆଜ୍ଞା କୁହନ୍ତୁ, ଆପଣ ଜନ୍ମ ତାରିଖ, ସ୍ଥାନ, ସମୟ କୁହନ୍ତୁ। 15 ତାରିଖ 12 ମାସ 1996। 15 ଡିସେମ୍ବର 1996। ଆଜ୍ଞା ଆଜ୍ଞା କୁହନ୍ତୁ। ସ୍ଥାନ, ସମୟ? ସ୍ଥାନ ବହୁତ। ଆଜ୍ଞା। ଘରେ ଜନ୍ମ ହୋଇଥିଲା। ଆଜ୍ଞା। ସମୟ କୁହନ୍ତୁ। ସକାଳ 6ଟା। ପ୍ରଶ୍ନ କ'ଣ ରହିଛି? ଜବ୍ କେବେ ହେବ ଏବଂ ସ୍ୱାସ୍ଥ୍ୟ ଟିକେ ଭଲ ରହୁନି, ତା ବିଷୟରେ ଜାଣିବାର ଥିଲା ଆଉ। ଆଜ୍ଞା ସାର୍। ଠିକ୍ ଅଛି। ଆଜ୍ଞା, ହରସ୍କୋପ୍ ଦେଖିବା, ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ 10th ହାଉସ୍ର ପୋଜିସନ୍ ରଖୁଛି। ଆପଣଙ୍କ ରାଶି ଧନିଷ୍ଠା ନକ୍ଷତ୍ର ମକର ରାଶି। ଆପଣଙ୍କ ରାଶିଆଧିପତି ଆପଣଙ୍କର ଶନି 5th ହାଉସ୍ରେ କେତୁ ସହିତ ଯୁକ୍ତ ହୋଇକି ଅଛି, ଯେଉଁଟାକି ଗୋଟେ ହେଲ୍ଥ ପ୍ରୋବ୍ଲେମ୍ କରିବ, ପେଟ ସମ୍ବନ୍ଧିତ ପ୍ରୋବ୍ଲେମ୍ ରଖୁଛି। ବର୍ତ୍ତମାନ ବୃହସ୍ପତି ଦଶା ଚାଲିଛି, ବୃହସ୍ପତିରେ ଶୁକ୍ର ବର୍ତ୍ତମାନ ଚାଲିଛି, ବୃହସ୍ପତିରେ ଶୁକ୍ର 2020 ଅକ୍ଟୋବର 19 ପର୍ଯ୍ୟନ୍ତ ଚାଲିବ। ଏତେ ସମୟ ଖରାପ ନାହିଁ, ବର୍ତ୍ତମାନ ଟିକିଏ ଅସୁବିଧା ଅଛି। ବର୍ତ୍ତମାନ 16 ଅକ୍ଟୋବର 2020 ପରେ ଆପଣଙ୍କର ବହୁତ ଭଲ ସମୟ ଆସିବ। କିନ୍ତୁ ଗୋଟେ ଜିନିଷ ଆପଣ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଆପଣ ଶନିଙ୍କ ବିଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସହ ଶନିଶ୍ଚରାୟ ନମଃ। ଟିକେ ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ବହୁତ ଭଲ ଅଛି ଆପଣଙ୍କ ଫ୍ୟୁଚର୍। ଆଜ୍ଞା, ତେବେ ଆଜି ଯେମିତି ଆମେ ଶିକ୍ଷାକୁ ନେଇକି ଆଲୋଚନା କରୁଛୁ, ତେବେ ଶିକ୍ଷା ପାଇଁ ଜାତକରେ କେଉଁ ହାଉସ୍କୁ ଦେଖାଯାଏ, ଆଉ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଏ? ଆଜ୍ଞା, ଶିକ୍ଷା ଯେମିତି ଗୋଟେ ବ୍ୟକ୍ତିର, ଗୋଟେ ପିଲାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଆମେ ଦେଖିବା ଲଗ୍ନ ମୁଖ୍ୟତଃ ସେ ଇଣ୍ଡିଭିଜୁଆଲର ଯାହାର ଆମେ ଶିକ୍ଷା ଦେଖୁଛନ୍ତି, ତ ଲଗ୍ନ ସହିତ ସେକେଣ୍ଡ ହାଉସ୍ ଇଣ୍ଡିଭିଜୁଆଲର ପ୍ରାଇମେରୀ ଏଜୁକେସନ୍, 4th ହାଉସ୍ ଇଣ୍ଡିଭିଜୁଆଲର ପ୍ରଫେସନାଲ୍ ଏଜୁକେସନ୍, 5th ହାଉସ୍ ଇଣ୍ଡିଭିଜୁଆଲର ହାୟର ଏଜୁକେସନ୍। ତ ସେକେଣ୍ଡ ହାଉସ୍, 4th ହାଉସ୍, 5th ହାଉସ୍କୁ ଯଦି ଆମେ ଦେଖିବା ଶିକ୍ଷା ବିଷୟରେ କ'ଣ, ମାନେ ଜାତକ କେଉଁ ଦିଗରେ ଯିବ, କେଉଁ ଲାଇନ୍ରେ ଗଲେ ତା'ର କ୍ୟାରିୟର ବହୁତ ଭଲ ଯିବ, ସେଥିପାଇଁ ଆମେ ସେକେଣ୍ଡ ହାଉସ୍, 4th ହାଉସ୍, 5th ହାଉସ୍କୁ ଭଲ ଭାବରେ ଦେଖିବା ଦରକାର। ଏହା ସହିତ ମଧ୍ୟ 3rd ହାଉସ୍କୁ ଭଲ ଭାବରେ ଦେଖିବା ଦରକାର, ତା'ର ସ୍କିଲ୍ କେତେ ଅଛି, ସେ କେମିତି ପଢ଼ୁଛି, କେମିତି ରିଟର୍ନ କରୁଛି, ଏସବୁ ଜିନିଷକୁ ଦେଖିବାକୁ ହେଲେ ସେକେଣ୍ଡ ହାଉସ୍, 4th ହାଉସ୍, 5th ହାଉସ୍ ସହିତ 3rd ହାଉସ୍ ଲଗ୍ନ ମଧ୍ୟ ଇମ୍ପୋର୍ଟାନ୍ସ ରହିବା ଦରକାର। ଲଗ୍ନକୁ ମଧ୍ୟ ନିହାତି ଭାବରେ ଦେଖିଲେ ଆପଣ ଜାଣିପାରିବେ ପିଲା କେଉଁ ଲାଇନ୍ରେ ଗଲେ ତା'ର କ୍ୟାରିୟର ବହୁତ ଭଲ ରହିବ, ଫ୍ୟୁଚର ବହୁତ ଭଲ ରହିବ। ଆଜ୍ଞା, ସେମ୍ ଜିନିଷ ଡିଭିଜନାଲ ଚାର୍ଟ, D24 ଚାର୍ଟ, ଯେଉଁଟାକି ବିଦ୍ୟା ପାଇଁ ଦେଖାଯାଏ ସ୍ପେସିଆଲି। ଯଦି ଆମେ D24 ଚାର୍ଟ ଦେଖିବା ଲଗ୍ନ, ସେକେଣ୍ଡ ହାଉସ୍, 4th ହାଉସ୍, 5th ହାଉସ୍, 3rd ହାଉସ୍କୁ ମଧ୍ୟ ଭଲ ଭାବରେ ଦେଖିବା ଦରକାର। ଏହା ସହିତ ନବାନ୍ସ କୁଣ୍ଡଳୀ D9 ଚାର୍ଟକୁ ମଧ୍ୟ ଦେଖିବା ଦରକାର। D9 ଚାର୍ଟରେ ଦେଖନ୍ତୁ 4th ହାଉସ୍, 4th ହାଉସ୍ର ଲର୍ଡ଼, 5th ହାଉସ୍, 5th ହାଉସ୍ର ଲର୍ଡ଼, ଲଗ୍ନ, ଲଗ୍ନର ଲର୍ଡ଼, ସେକେଣ୍ଡ ହାଉସ୍ର ଲର୍ଡ଼ କେମିତି ପୋଜିସନ୍ ରଖୁଛି, ଏସବୁ ଜିନିଷ ଦେଖିଲା ପରେ ଆପଣ କନଫର୍ମ ହୋଇଯିବେ ଯେ ପିଲା ଆପଣଙ୍କର କେଉଁ ଲାଇନ୍ରେ ଯିବ। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ବିପି ପ୍ରସାଦ ବାବୁ ବାଲେଶ୍ୱରରୁ। ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ? ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ? ଦେଖନ୍ତୁ। ଆଜ୍ଞା କୁହନ୍ତୁ। ହ୍ୟାଲୋ। ହ୍ୟାଲୋ। ଆଜ୍ଞା କୁହନ୍ତୁ। ହଁ ମ୍ୟାଡ଼ାମ। ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ? 28/9/1981। ଆଜ୍ଞା। ପ୍ଲେସ୍ କୁହନ୍ତୁ ସାର୍। ପ୍ଲେସ୍ ହେଉଛି ଚମ୍ପୁଆ, କେଉଁଝର।
ପ୍ରଶ୍ନ କୁହନ୍ତୁ। ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଲଗ୍ନର ପୋଜିସନ ରଖୁଛି, ବହୁତ ଭଲ ଯୋଗ। ଆପଣଙ୍କ ଜାତକରେ ମାଲବ୍ୟ ମହାପୁରୁଷ ଯୋଗ ଅଛି, ବହୁତ ଭଲ ଯୋଗ। ଶୁକ୍ର ସହିତ ବୁଧର କଞ୍ଜକ୍ସନ୍ ନେଉଛି, ଗୋଟେ ବହୁତ ଭଲ ଯୋଗ। ଜବ୍ ବିଷୟରେ ପଚାରୁଛନ୍ତି, ପ୍ରମୋସନ୍ ବିଷୟରେ ପଚାରୁଛନ୍ତି। ଟେନ୍ଥ ହାଉସ୍କୁ ଦେଖିବା, ଟେନ୍ଥ ହାଉସ୍ର ଲର୍ଡ଼ ଚନ୍ଦ୍ର ଟୁଏଲ୍ଥ ହାଉସ୍ରେ ସୂର୍ଯ୍ୟ ଶନି ବୃହସ୍ପତି ସହିତ କଞ୍ଜକ୍ଟ କରି ରହୁଛି, ଗୋଟେ ଚନ୍ଦ୍ର ଅସ୍ତ ହେଉଛି। ଟେନ୍ଥ ହାଉସ୍ର ଲର୍ଡ଼ ଯେତେବେଳେ ଅସ୍ତ ହେଉଛି, ଜବ୍ରେ ଆପଣଙ୍କର ଷ୍ଟ୍ରଗଲ୍ କରିବେ, ଜବ୍ରେ ଅଧିକା ପରିଶ୍ରମ ଆପଣଙ୍କୁ ହେବ। ଟେନ୍ଥ ହାଉସ୍ର ମଧ୍ୟ ମଙ୍ଗଳ ରାହୁର କଞ୍ଜକ୍ସନ୍ ହେଉଛି, ଯେଉଁଟା ବି ଆପଣଙ୍କୁ ଅଧିକା ଷ୍ଟ୍ରେସ୍ଫୁଲ୍ ରହିବ, ଅଧିକା ଜବ୍ରେ ନେଗେଟିଭ୍ ଜିନିଷ ରହିବ। ଜବ୍ରେ ଆପଣଙ୍କୁ ଅଧିକା ପରିଶ୍ରମ କଲାପରେ ବି କୌଣସି ସଫଳତା ଟିକେ ମିଳିବା ପାଇଁ ଅସୁବିଧା ହେବ। ବର୍ତ୍ତମାନ ସମୟ ଯାହା ଚାଲିଛି, ବୃହସ୍ପତି ଦଶାରେ ଶନି ଅନ୍ତର୍ଦଶା ଚାଲିଛି, ଟିକେ ଲେଟ୍ର ସମୟ ରହୁଛି। 2020 ସେପ୍ଟେମ୍ବର 28 ପରେ ପରେ ଆପଣଙ୍କର ବହୁତ ଭଲ ଅଛି। ଗୋଟେ ଜିନିଷ ଆପଣ କରନ୍ତୁ, ଗୋଟେ ପ୍ରତିକାର କରନ୍ତୁ, ମଙ୍ଗଳ ପାଇଁ କରନ୍ତୁ। ଆପଣ ଟିକେ ରେଡ୍ କଲର୍କୁ ଏଭଏଡ଼ କରନ୍ତୁ, ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛନ୍ତି ରେଡ୍ କଲର୍ର କୌଣସି ଡ୍ରେସ୍ କିମ୍ବା କୌଣସି ଇଏ ପିନ୍ଧନ୍ତୁ ନାହିଁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓଂ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ ଏଟାକୁ ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ 9 ମଙ୍ଗଳବାର 9-12 ଭିତରେ ଗୋଟେ ମାଟି ସରରେ ମହୁ ପୂର୍ଣ୍ଣ କରି ସେଥିରେ ନିଜର ଛାୟା ଦେଖନ୍ତୁ, ତାହାକୁ ଆପଣ ହନୁମାନଙ୍କ ପାଦ ତଳେ ଆପଣଙ୍କ ନିଜର ନାମଗୋତ୍ରରେ ସମର୍ପଣ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଆଜ୍ଞା ଆଜ୍ଞା, କଲର୍ ଅଛନ୍ତି ବାଲେଶ୍ୱରରୁ ପଙ୍କଜ ବାବୁ। ଆଜ୍ଞା ସ୍ୱାଗତ ଜାଣିବି କାର୍ଯ୍ୟକ୍ରମକୁ, କମ୍ ପ୍ରଶ୍ନ ରହିଛି ରଖିବା, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କ'ଣ କହିବେ? ଗୁରୁଜୀ ନମସ୍କାର। ଆଜ୍ଞା ମ୍ୟାମ ନମସ୍କାର। ଆଜ୍ଞା କୁହନ୍ତୁ। 22/6/1988 ସକାଳ, ସରି ରାତି 1:00 ବେଳେ ବିବାହ ବିଷୟ। ସକାଳ ହେଲେ କି ବାର ହବ? ଆଜ୍ଞା ଆଜ୍ଞା, ସକାଳ ହେଲେ କି ବାର ହବ? ନାଇଁ ନାଇଁ, ବୁଧବାର ରାତି 1:00 ବେଳେ। ଆଚ୍ଛା, ସକାଳ ହେଲେ ବୁଧବାର ହବ? ହଁ ବୁଧବାର। ଆଜ୍ଞା, ପ୍ଲେସ୍ କୁହନ୍ତୁ। ବାଲେଶ୍ୱର। ପ୍ରଶ୍ନ କୁହନ୍ତୁ। ବିବାହ ବିଷୟ ଜାଣିବାକୁ ଚାହୁଁଛି। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କ ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ ମୀନ ଲଗ୍ନ, ଆପଣଙ୍କ ରାଶି କନ୍ୟା ରାଶି ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଥାର୍ଡ଼ ହାଉସ୍ରେ ଶୁକ୍ର ବୁଧ ସହିତ କଞ୍ଜକ୍ଟ କରି ରହୁଛି, ବହୁତ ଭଲ ଯୋଗ। ଯାହାକୁ ମ୍ୟାରେଜ୍ କରିବେ, ମ୍ୟାରେଜ୍ ପାର୍ଟନର ବହୁତ ଭଲ ରହିବେ ଆପଣଙ୍କର, ଭଲ ଆଟିଚ୍ୟୁଡ଼୍ର ରହିବେ, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଅଛି। କିନ୍ତୁ ବର୍ତ୍ତମାନ ଯାହା ସମୟ ଚାଲିଛି, ରାହୁରେ କେତୁ ଦଶା ଚାଲିଛି, 2021 ଜୁନ୍ ପର୍ଯ୍ୟନ୍ତ ଚାଲିବ। ରାହୁରେ କେତୁରେ ଆପଣଙ୍କର ଅନ୍ତର୍ଦଶା 2021 ଜୁନ୍ ପର୍ଯ୍ୟନ୍ତ ଚାଲିବ। ତାପରେ ରାହୁରେ ଶୁକ୍ର ଆସିବ, ଶୁକ୍ର ଆପଣଙ୍କର ମ୍ୟାରେଜ୍ର ପାର୍ଟନର ଆପଣଙ୍କର ପ୍ଲାନେଟ୍, ତାହାର ଯେତେବେଳେ ସମୟ ଆସିବ ଆପଣଙ୍କର ମ୍ୟାରେଜ୍ ହେବ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ଶନିଙ୍କ ପାଇଁ ବିଶେଷ କରି ପ୍ରତିକାର କରନ୍ତୁ, ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକ କରିକି ଆପଣ ପତ୍ନୀ ମନୋରମାମ ଦେଇ ଏଇ ମନ୍ତ୍ରରେ ଆପଣଙ୍କର ଶତରୁଦ୍ରୀରେ ଅଭିଷେକ କରାନ୍ତୁ, ବହୁତ ଭଲ ରହିବ ଫ୍ୟୁଚର ଆପଣଙ୍କ ପାଇଁ। ଶନିଙ୍କର ବିଶେଷ କରି ବୀଜମନ୍ତ୍ର ଜପ କରନ୍ତୁ, ଓଂ ଖାଂ କିଂ ଖୌଂ ସ ଶନିଶ୍ଚରାୟ ନମଃ, ବ୍ଲାକ୍ କଲର୍କୁ ଏଭଏଡ୍ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଆଜ୍ଞା, ଜଣେ ଦର୍ଶକ ଆମର ଭିଡ଼ିଓ କଲ୍ ମାଧ୍ୟମରେ ଆମ ସହ ଯୋଡ଼ି ଅଛନ୍ତି, ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ ବାବୁ ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ, କମ୍ ପ୍ରଶ୍ନ ରହିଛି ରଖିବେ, ଆପଣଙ୍କର ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ? ହ୍ୟାଲୋ ହ୍ୟାଲୋ। ଆଜ୍ଞା ରଶ୍ମି ରଞ୍ଜନ ବାବୁ ଶୁଣି ପାରୁଛନ୍ତି? ଆଜ୍ଞା କୁହନ୍ତୁ। କମ୍ ପ୍ରଶ୍ନ ରହିଛି ଆପଣଙ୍କର? ଫାଇନାନ୍ସ ମାର୍କେଟିଂ।
ଠିକ୍ ଅଛି, ହରୋସ୍କୋପ୍ ଦେଖିବା ଆପଣଙ୍କର ବିଛା ଲଗ୍ନ ଲଗ୍ନାଧିପତି ଏଇଟ୍ ହାଉସ୍ରେ କେତେ ସହିତ କଞ୍ଜକ୍ସନ୍ କରୁଛି, ଗୋଟେ ବହୁତ ଭଲ ଯୋଗ, ଟେକ୍ନିକାଲି ବହୁତ ଭଲ ଷ୍ଟ୍ରଙ୍ଗ୍ ରହିବେ ଆପଣ। ଯଦି ଆପଣ ଫାଇନାନ୍ସ ଲାଇନ୍କୁ ଯାଉଛନ୍ତି ସେକେଣ୍ଡ ହାଉସ୍କୁ ଦେଖିବା, ସେକେଣ୍ଡ ହାଉସ୍ର ଲର୍ଡ଼ କେତେ ଷ୍ଟ୍ରଙ୍ଗ୍ ଅଛି, ସେକେଣ୍ଡ ହାଉସ୍ର ଲର୍ଡ଼ ବୃହସ୍ପତି 11th ହାଉସ୍ରେ ଶୁକ୍ର ବୁଧ ସହିତ କଞ୍ଜକ୍ଟ ରହୁଛି, ବହୁତ ଭଲ ଯୋଗ, ବହୁତ ଭଲ ଲାଇନ୍କୁ ମଧ୍ୟ ଆପଣ ଯାଉଛନ୍ତି। ବର୍ତ୍ତମାନ ସମୟ ଯାହା ଚାଲିଛି, ଚନ୍ଦ୍ରରେ ଶୁକ୍ରରେ ଚନ୍ଦ୍ର ଅନ୍ତର୍ଦ୍ଦଶା ଚାଲିଛି, ବହୁତ ଭଲ ସମୟ ବର୍ତ୍ତମାନ, କିଛି ଅସୁବିଧା ନାହିଁ। ଏହାପରେ ମଧ୍ୟ ଯାହା ସମୟ ଆସିବ 2021 ଅକ୍ଟୋବର ପରେ ପରେ ବହୁତ ଭଲ ସମୟ ଆସିବ, ଜବ୍ର ସମୟ ଆସିବ, କାହିଁକି ନା 10th ହାଉସ୍ର ଲର୍ଡ଼ ଆପଣଙ୍କର ସୂର୍ଯ୍ୟ ସିଂହ ରାଶିରେ ମୂଳତ୍ରିକୋଣ ଅବସ୍ଥାରେ ଅଛି, ଆପଣଙ୍କର ଚନ୍ଦ୍ରରେ ସୂର୍ଯ୍ୟ ଚାଲିବ, ବହୁତ ଭଲ ଜବ୍ ଆପଣଙ୍କୁ ମିଳିବ। ବର୍ତ୍ତମାନ ମ୍ୟାରେଜ୍ ଲାଇଫ୍ ପାଇଁ ପଚାରୁଛନ୍ତି, ଲଭ୍ ମ୍ୟାରେଜ୍ର କୌଣସି ସିମ୍ପଟମ୍ସ ନାହିଁ, ଆପଣଙ୍କ ହରୋସ୍କୋପ୍ରେ ଆରେଞ୍ଜ ମ୍ୟାରେଜ୍ ହେବ, କାହିଁକି ନା 5th ହାଉସ୍ର ଲର୍ଡ଼ ବୃହସ୍ପତି ଶୁକ୍ର ବୁଧ ସହିତ କଞ୍ଜକ୍ଟ କରି ରହୁଛି, ଆପଣ ଆରେଞ୍ଜ ମ୍ୟାରେଜ୍ କରିବେ, ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ ଆପଣଙ୍କର। ଆଜ୍ଞା, ଯେଉଁ କଲ୍ ରହିଛନ୍ତି କମଳାକାନ୍ତ ବାଲେଶ୍ୱରରୁ, ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। ମ୍ୟାଡ଼ାମ ନମସ୍କାର। ନମସ୍କାର, କୁହନ୍ତୁ। 3 March 1998, 7 ଶନିବାର 12:05। ମ୍ୟାଡ଼ାମ ଏହା ଜାଣିବା ପାଇଁ ଚାହୁଁଛି କି ମୋର ଜବ୍ କେବେ ଲାଗିବ, ମୋର ଠିକ ସେ ଜବ୍ ଇଏରେ ଯେତେ ବି ଇଣ୍ଟରଭ୍ୟୁ ଦେଲା ହଉଛି କିନ୍ତୁ ଜବ୍ କ୍ଲିୟର ହଉନି। ସାର୍ ଆଉଥରେ ଡେଟ୍ କୁହନ୍ତୁ। 7 March 1998। ଆପଣ ଟିକେ କନଫର୍ମ କୁହନ୍ତୁ। ଠିକ ତ ହିଁ କହୁଛି, 7 March 1998 ଦେଖନ୍ତୁ। ଟାଇମ କୁହନ୍ତୁ ସାର। 12:05 ଦିନ ତ? ଆଜ୍ଞା। ପ୍ଲେସ କୁହନ୍ତୁ। ପ୍ଲେସ ବାଲେଶ୍ୱର। ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର। ଏଇଆ ଜାଣିବାକୁ ଚାହୁଁଛି ଯେତେ କଲା ବେଳକୁ ସାର ଜବ୍ ଲାଗୁନି। ଆଜ୍ଞା ଆଜ୍ଞା, ହରୋସ୍କୋପ୍ ଦେଖିବା ଆପଣଙ୍କର, ଆପଣଙ୍କର ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଭାଗ୍ୟସ୍ଥାନ ଅଛି, ବହୁତ ଭଲ ଯୋଗ, ଜବ୍ ମଧ୍ୟ ବହୁତ ଭଲ ଅଛି ଆପଣଙ୍କର। ଜବ୍ ବିଷୟରେ ପଚାରୁଛନ୍ତି, 10th ହାଉସ୍କୁ ଦେଖିବା, 10th ହାଉସ୍ର ଲର୍ଡ଼ ଶନି ଆପଣଙ୍କୁ ଜାତକରେ 11th ହାଉସ୍ରେ ମଙ୍ଗଳ ବୁଧ ସହିତ କଞ୍ଜେକ୍ଟ କରି ରହୁଛି, ଇଏ ମଧ୍ୟ ବହୁତ ଭଲ ଯୋଗ, କିନ୍ତୁ 10th ହାଉସ୍ରେ ସୂର୍ଯ୍ୟ କେତୁ ବୃହସ୍ପତିର ଯୋଗ ରହୁଛି, ଆପଣଙ୍କର ମଙ୍ଗଳ ବୁଧ ବୃହସ୍ପତି ଅସ୍ତ ରହୁଛି, ଟିକିଏ ଆପଣଙ୍କ ଲେଟ୍ର ପ୍ରୋସେସ୍ ହେଉଛି। ବର୍ତ୍ତମାନ ସମୟ ଯାହା ଚାଲିଛି, ଶନିରେ ଶନି ଅନ୍ତର୍ଦ୍ଦଶା ଚାଲିଛି, ଯେଉଁଟାକି ଆପଣଙ୍କର 2022 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ, ଟିକେ ବର୍ତ୍ତମାନ ସମୟ ଟିକେ ଲେଟ୍ ରହୁଛି। 2000 ଅଗଷ୍ଟ ଆପଣଙ୍କୁ 2022 ଆପଣ ଅଗଷ୍ଟ ପରେ 16 ଅଗଷ୍ଟ 2022 ପରେ ପରେ ଜବ୍ର ବହୁତ ଭଲ ଆପଣଙ୍କୁ ସମୟ ଆସୁଛି, ଜବ୍ ମଧ୍ୟ ବହୁତ ଭଲ ମିଳିବ, ଆପଣଙ୍କର ଫ୍ୟୁଚର୍ ମଧ୍ୟ ବହୁତ ଭଲ ରହିବ। ଆଜ୍ଞା, ଆଉ ଜଣେ ଦର୍ଶକ ଭିଡ଼ିଓ କଲ୍ ମାଧ୍ୟମରେ ଜଣାଇଛନ୍ତି, ସତ୍ୟଜିତ ବାବୁ। ସତ୍ୟଜିତ ବାବୁ ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। September 22, 1991 ମସିହା, ଦିନ 3:15। ଆଜ୍ଞା, ସ୍ଥାନ? ଜଗତସିଂହପୁର। ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ଆକ୍ଚୁଆଲି ମୁଁ ଏବେ ଜବ୍ କରୁଅଛି, ସେ ଜବ୍ ଟିକେ ଡିଷ୍ଟର୍ବାନ୍ସ ଚାଲିଛି, କେମିତି କ'ଣ ଆଗକୁ ସେଇଟା ବି। ସାର୍ 3:15 ଦିନ ତ? ଆଜ୍ଞା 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 ଆଜ୍ଞା, ଠିକ୍ ଅଛି। ଆଜ୍ଞା, ହରୋସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଲଗ୍ନରେ ହିଁ ପୋଜିସନ୍ ରଖୁଛି, ଯେଉଁଟାକି ବକ୍ରି ଅବସ୍ଥାରେ ଅଛି, ରେଟ୍ର ଅବସ୍ଥାରେ ଅଛି, 10th ହାଉସ୍କୁ ପୂର୍ଣ୍ଣଦୃଷ୍ଟି ହେଉଛି, ସେଥିପାଇଁ ଟିକେ ଜବ୍ରେ ଅସୁବିଧା ରହୁଛି। ଆପଣଙ୍କର ଶନି ଦଶା ଚାଲିଛି, ଶନିରେ ଶୁକ୍ର ଅନ୍ତର୍ଦ୍ଦଶା ଚାଲିଛି, ବର୍ତ୍ତମାନ ଶୁକ୍ର ଆପଣଙ୍କ ଜାତକରେ 7th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ସମୟ ବର୍ତ୍ତମାନ, ଆପଣଙ୍କର ଟିକେ ଲେଟ୍ ରହୁଛି, ଜବ୍ରେ ଟିକେ ଅସୁବିଧା ରହୁଛି। 19 March 2021 ପରେ ପରେ ଜବ୍ରେ ବହୁତ ଭଲ ସମୟ ଆସିବ, କାହିଁକି ନା ଭାଗ୍ୟାଧିପତିର ପ୍ରତ୍ୟନ୍ତର ଦଶା ଚାଲିବ, ବହୁତ ଭଲ ଅଛି, ବୁଧ ଆପଣଙ୍କ ହରୋସ୍କୋପ୍ରେ ବହୁତ ଭଲ କଣ୍ଡିସନ୍ ଅଛି, ଆପଣଙ୍କର କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଗୋଟେ ଜିନିଷ, ଗୋଟେ ପ୍ରତିକାର କରନ୍ତୁ, ଆପଣଙ୍କର ଶନି ଯେହେତୁ ଆପଣଙ୍କର ଲଗ୍ନରେ ବକ୍ରି ଅଛି, ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, କିଛି ଆପଣ ସୋସିଆଲ ୱାର୍କ କରନ୍ତୁ, ଆପଣ କିଛି ଦାନ ଧର୍ମ କରନ୍ତୁ, ଅନ୍ୟକୁ କୌଣସି ଛୋଟା ଲୋକଙ୍କୁ କିଛି ଦାନ କରନ୍ତୁ, କିଛି ଆପଣ ଦାନ କରିପାରିବେ, ଯେମିତିକି ଆପଣଙ୍କର ଜୋତା ହେଲା, ଛତା ହେଲା, କିଛି ପଇସା ମଧ୍ୟ କଏନ୍ ହିସାବରେ ଆପଣ ଦିଅନ୍ତୁ, ବହୁତ ଭଲ ଅଛି। ଶନିଙ୍କର ବିଜ ମନ୍ତ୍ରକୁ ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ଶ ଶନିଶ୍ୱରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ, ଫ୍ୟୁଚର ଭଲ ଅଛି ଆପଣଙ୍କର, ବହୁତ ଭଲ ଆସିବ। ଆଜ୍ଞା, ଆଉ ଜଣେ କଲର କେଉଁଝରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, ଆପଣଙ୍କ ପ୍ରଶ୍ନ ରଖିବେ, ଆଉ ପ୍ରଶ୍ନ ସହିତ ଜନ୍ମ ତାରିଖ, ସ୍ଥାନ ଓ ସମୟ ବି କହିବେ।
ମୋର ନାଁ ହେଲା ସସ୍ମିତା ଦାସ। ଆଜ୍ଞା। ଜନ୍ମ ସମୟ ହେଲା 14/5/1995। ମ୍ୟାଡାମ ଟିକେ ଫୋନଟା ମ୍ୟୁଟ କରିଦେବେ, ଆପଣଙ୍କ ସମୟଟା କୁହନ୍ତୁ। ଜନ୍ମ ସମୟ ହେଲା 14/5/1985। ଆଜ୍ଞା। ସମୟ କୁହନ୍ତୁ, ଟାଇମ। ଆଜ୍ଞା। ସକାଳ 9:15। ଆଜ୍ଞା। ସକାଳ 9:15। 9:00 ତ? ଆଜ୍ଞା। ଆଜ୍ଞା, ପ୍ଲେସ୍ କୁହନ୍ତୁ। କେଉଁଝର। ପ୍ରଶ୍ନ କୁହନ୍ତୁ। ଫ୍ୟୁଚର ଟିକେ ଜାଣିବେ, ଲାଇଫ ଟିକେ ଠିକ୍ଠାକ୍ ରହୁନି। ଫ୍ୟୁଚର ଆଜ୍ଞା କ'ଣ ସ୍ପେଶାଲି ଜାଣିବେ କୁହନ୍ତୁ। ମାନେ ହଜବେଣ୍ଡଙ୍କର ଜବ୍, ଲାଇଫରେ ଟିକେ ଡିଷ୍ଟର୍ବାନ୍ସ ରହୁଛି। ଆଜ୍ଞା। ଆଜ୍ଞା ଆଜ୍ଞା, ଠିକ୍ ଅଛି। ଆଜ୍ଞା, ହରୋସ୍କୋପ୍ ଦେଖିବା। ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି, 11th ହାଉସ୍ରେ ରାହୁ ସୂର୍ଯ୍ୟ ସହିତ କଞ୍ଜେକ୍ଟ ରହୁଛି, ବହୁତ ଭଲ ଯୋଗ। ଆପଣଙ୍କର ଯଦି ଦେଖିବା 7th ହାଉସ୍ ଦେଖିବା, 7th ହାଉସ୍ରେ ଲର୍ଡ଼ ବୃହସ୍ପତି, 8th ହାଉସ୍ରେ ପୋଜିସନ୍ ରଖୁଛି, ନୀଚ ଅବସ୍ଥାରେ ଅଛି। କିନ୍ତୁ ନବାଂଶକୁ ଯଦି ଆମେ ଦେଖିବା, ବୃହସ୍ପତି ଉଚ୍ଚ ଅବସ୍ଥାରେ ଅଛି, କିନ୍ତୁ ବୃହସ୍ପତି ପୁଷ୍ୟା ନକ୍ଷତ୍ରର ଅଛି, ସେଥିପାଇଁ ଟିକେ ଲେଟ୍ ଡ୍ୟୁରେସନ୍ ରହିବ, ଷ୍ଟ୍ରଗଲ୍ ଟିକେ ରହିବ। ବର୍ତ୍ତମାନ ସମୟ ଯାହା ଚାଲିଛି, ବୁଧ ଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛି, ଯେଉଁଟାକି ଆପଣଙ୍କୁ 2021 ଜୁନ୍ ପର୍ଯ୍ୟନ୍ତ ଚାଲିବ। 2021 ଜୁନ୍ ପରେ ପରେ ବହୁତ ଭଲ ସମୟ ଆସିବ। ଆପଣ ସେହି ସମୟରେ ଆପଣଙ୍କ ହଜବେଣ୍ଡ ବହୁତ ଭଲ ରହିବ, ତାଙ୍କର ପ୍ରଫେସନାଲ ଲାଇଫ, ଆପଣଙ୍କର ମ୍ୟାରେଜ୍ ଲାଇଫ ମଧ୍ୟ ବହୁତ ଭଲ ରହିବ, ଫ୍ୟୁଚର ଭଲ ଅଛି ଆପଣଙ୍କର। ଆଜ୍ଞା, ବର୍ତ୍ତମାନ ଭିଡ଼ିଓ କଲ୍ ମାଧ୍ୟମରେ ଆଉ ଜଣେ ଦଶମାଂଶ ଯୋଡ଼ି ହୋଇଛନ୍ତି, ତୁଷାର କାନ୍ତ। ଆଜ୍ଞା, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ, ଆଉ ପ୍ରଶ୍ନ ସହିତ ଆପଣ ଜନ୍ମ ତାରିଖ, ସ୍ଥାନ ଆଉ ସମୟ ବି କହିବେ। ଆଜ୍ଞା, କୁହନ୍ତୁ। ଜନ୍ମ ତାରିଖ ହେଉଛି 29/1/2000। ଆଜ୍ଞା। ସମୟ? ସମୟ ହେଉଛି ସକାଳ 3:05। ସକାଳ ହେଲେ କି ବାର ହବ ଆଜ୍ଞା? ତା 29/30 ହବ, 30 ହବ ସକାଳ ହେଲେ। ରବିବାର ତ? ହଁ ସାର୍। ପ୍ଲେସ୍ କୁହନ୍ତୁ। ପଞ୍ଜାବ। ପ୍ରଶ୍ନ କୁହନ୍ତୁ, କ'ଣ ଜାଣିବେ? ମାନେ ମୋର ଷ୍ଟଡି ଚାଲିଛି, ତାପରେ କିଛି ପାଇଁ ସେଥିପାଇଁ ଜାଣିବାକୁ ଚାହୁଁଛି। ଜବ୍ ବିଷୟରେ, ସର୍ଭିସ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ସାର୍ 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 ଆଜ୍ଞା ଆଜ୍ଞା ଆଜ୍ଞା। ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କର ବିଛା ଲଗ୍ନ, ବିଛା ରାଶି ମଧ୍ୟ ଚନ୍ଦ୍ର ଆପଣଙ୍କ ଲଗ୍ନରେ ପୋଜିସନ୍ ରଖୁଛି, ଭାଗ୍ୟାଧିପତି ଆପଣଙ୍କର ଲଗ୍ନରେ ଯେତେବେଳେ ରହୁଛି, ବହୁତ ଭଲ ଯୋଗ। ଟିକେ ଆପଣ ସେଣ୍ଟିମେଣ୍ଟାଲ ରହିବେ, ଅସ୍ଥିରତା ବି ମଧ୍ୟ ରହୁଛି। 10th ହାଉସ୍କୁ ଦେଖିବା, ଜବ୍ ବିଷୟରେ ପଚାରୁଛନ୍ତି। 10th ହାଉସ୍ର ଲର୍ଡ ଆପଣଙ୍କର 3rd ହାଉସ୍ରେ କେତୁ ବୁଧ ସହିତ କଞ୍ଜେକ୍ଟ ରହୁଛି, ବହୁତ ଭଲ ଯୋଗ ଆପଣଙ୍କର। କିନ୍ତୁ ବର୍ତ୍ତମାନ ଯାହା ସମୟ ଚାଲିଛି, ବୁଧରେ ବୁଧ ଅନ୍ତର୍ଦଶା ଚାଲିଛି, ବୁଧ ଆପଣଙ୍କର 8th ହାଉସ୍ର ଲର୍ଡ, 8ମ ସ୍ଥାନର ଲର୍ଡ ବୁଧ ଆପଣଙ୍କ ହରୋସ୍କୋପ୍ ପରେ। ନବାଂଶରେ ମଧ୍ୟ ବହୁତ ଭଲ ସିଂହ ରାଶିର ଅଛି। ବର୍ତ୍ତମାନ ଯାହା ସମୟ ଆସିବ ଆଗକୁ, 2023 ଜାନୁଆରୀ ପରେ ପରେ ଆପଣଙ୍କର ଭଲ ଅଛି। ବର୍ତ୍ତମାନ ଟିକେ ଡିଲେ ହେବ, ଲେଟ୍ ହେବ ସବୁ କାମରେ। ବର୍ତ୍ତମାନ ଆପଣଙ୍କର 2023 ଜାନୁଆରୀ ପରେ ପରେ, 4 ଜାନୁଆରୀ 2023 ପରେ ସବୁ ବହୁତ ଭଲ ଅଛି। ଆପଣ ଟିକେ ଗୋଟେ ପ୍ରତିକାର କରନ୍ତୁ, ପ୍ରତ୍ୟେକ ବୁଧବାର ଦିନ 27ଟି ଦୁବ ଗଣେଶଙ୍କ ପାଦରେ ଗଣେଶଙ୍କ ଉପରେ ଚଢ଼ାନ୍ତୁ। କାଣ୍ଡାତ୍ କାଣ୍ଡାତ୍ ପରହନ୍ତି ପୁରୁଷ ପୁରୁଷ ପରି, ଏବାନ ଦୁର୍ବିପ୍ରତନୁ ସହସ୍ରେଣ ଶତାନିଚ, ଏ ମନ୍ତ୍ରରେ 27ଟି ଦୁବ ଆପଣ କଞ୍ଚାକ୍ଷୀର ଗଙ୍ଗା ଜଳରେ ଧୋଇକି ଚଢ଼ାନ୍ତୁ। ଆଉ ଗଣେଶଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓଂ ବକ୍ରତୁଣ୍ଡାୟ ହୁମ୍ ଫଟ୍ ନମ, ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଫ୍ୟୁଚର ଭଲ ଅଛି ଆପଣଙ୍କର। ଆଜ୍ଞା, ଆଉ ଜଣେ କଲର ଆନ୍ଧ୍ରପ୍ରଦେଶ ଶ୍ରମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କହିବେ। ଆଜ୍ଞା, ଆଉଥରେ କହିବେ। 23/11/1994। ଆଜ୍ଞା। ସକାଳ 7:30। ଆଜ୍ଞା, 23 ତ? ହ୍ୟାଲୋ। ଆଜ୍ଞା, 23 ତାରିଖ ତ? ଆଜ୍ଞା, 23/11/1994। ଆଜ୍ଞା, ଟାଇମ କୁହନ୍ତୁ। 7:30 ସକାଳ 7:30। ପ୍ଲେସ୍ କୁହନ୍ତୁ। ଆସ୍କା। ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଆଜ୍ଞା, ଘରେ ଟିକେ ଦେହ ଖରାପ ରହୁଛି, ପରିବାର ବର୍ଗ, ଆଉ ମୋର ମ୍ୟାରେଜ୍ କେବେ ହୋଇପାରିବ ଏଇଟା କହିପାରିବି? ଆଜ୍ଞା,
ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା ଆପଣଙ୍କର ଲଗ୍ନ ବିଛା ଲଗ୍ନ, ଆପଣଙ୍କ ରାଶି ମିଥୁନ ରାଶି, ଆପଣଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3, ବହୁତ ଭଲ ହରସ୍କୋପ ଆପଣଙ୍କର। ପୁନର୍ବସୁ ନକ୍ଷତ୍ର ବୃହସ୍ପତି ଲଗ୍ନରେ ସୂର୍ଯ୍ୟ ସହିତ କଞ୍ଜେକ୍ଟ କରି ରହୁଛି, ବହୁତ ଭଲ ଯୋଗ। ବର୍ତ୍ତମାନ ବୁଧ ଦଶା ଆପଣଙ୍କର ଚାଲିଛି, ବୁଧରେ ବୁଧ ଅନ୍ତର୍ଦଶା ଚାଲିଛି, ବୁଧ ଆପଣଙ୍କର ଅଷ୍ଟମ ଅଧିପତି 8th house ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପରେ 12th house ଅଛି। ଟିକେ ଷ୍ଟ୍ରଗଲ୍ ଆପଣ କରିବେ ବର୍ତ୍ତମାନ, ଅଧିକା ଖର୍ଚ୍ଚ ଆପଣ କରିବେ, ଟିକେ ମେଣ୍ଟାଲି ଡିଷ୍ଟର୍ବ ମଧ୍ୟ ରହିବେ ଆପଣ, ଟିକେ ନେଗେଟିଭ୍ ଡିସିସନ୍ ମଧ୍ୟ ଆପଣଙ୍କ ରହୁଛି ବର୍ତ୍ତମାନ। ଯାହା ସମୟ ଅଛି 2022 ମାର୍ଚ୍ଚ ପରେ ପରେ 2 ମାର୍ଚ୍ଚ 2022 ପରେ ପରେ ଆପଣଙ୍କର ମ୍ୟାରେଜ୍ର ସମୟ ଆସିବ। ଜବ୍ ପାଇଁ ବହୁତ ଭଲ ଅଛି, ଫ୍ୟୁଚର୍ ସବୁ ଦୃଷ୍ଟିକୋଣରୁ ଆପଣଙ୍କର ବହୁତ ଭଲ ରହିବ। ଗୋଟେ ଆପଣ ପ୍ରତିକାର କରନ୍ତୁ, ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମଃ ଜପ କରନ୍ତୁ। ଆପଣ ନପୁଂସକ ଲୋକଙ୍କୁ କିଛି ଆପଣ ଦାନ କରିପାରିବେ, କସ୍ମେଟିକ୍ ରିଲେଟେଡ୍ ଜିନିଷ ଦାନ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜ୍ଞା, ଆଉ ଜଣେ ମଧ୍ୟ ନିଜର କିଛି ପ୍ରଶ୍ନ ରଖିଛନ୍ତି ନିଜ ପିଲାଙ୍କୁ ନେଇକି। ଜନ୍ମ ତାରିଖ ରହିଛି 10/7/2006, ଜନ୍ମ ସମୟ ରହିଛି ଦିନ 1:12, ଅନୁଗୁଳରେ ଜନ୍ମ। ତେବେ ସେ ନିଜ ପିଲାର ପାଠପଢ଼ା ରିଲେଟେଡ୍ ଜାଣିବାକୁ ଚାହୁଁଛନ୍ତି। 10/7/2006 1:12 ସ୍ଥାନ ଅନୁଗୁଳ। ଆଜ୍ଞା ଠିକ୍ ଅଛି ଆଜ୍ଞା। ହରସ୍କୋପ ଦେଖିବାର ତୁଳା ଲଗ୍ନ ରାଶି ଆପଣଙ୍କର ଧନୁରାଶି, ହରସ୍କୋପ ବହୁତ ଭଲ ଅଛି, ହରସ୍କୋପରେ ବହୁତ ଭଲ ପୋଜିସନ୍ ଅଛି। ବର୍ତ୍ତମାନ ସମୟ ଚାଲିଛି ଶୁକ୍ର ଦଶାରେ ଶନି ଅନ୍ତର୍ଦଶା, ବର୍ତ୍ତମାନ ଟିକେ ଲେଟ୍ର ଡ୍ୟୁରେସନ୍ ରହୁଛି, କାହିଁକି ନା ଶନି ଆପଣଙ୍କର ପଞ୍ଚମ ଅଧିପତି 4th house ଲର୍ଡ଼ ଆପଣଙ୍କର ପୁଷ୍ୟ ନକ୍ଷତ୍ର ପୋଜିସନ୍ ରଖୁଛି, ଟିକେ ଲେଟ୍ ରହିବ, ସବୁ ଜିନିଷ ଟିକେ ଲେଟ୍ ରହିବ। 2022 ଜୁଲାଇ ପରେ ପରେ ସବୁ ଦୃଷ୍ଟିକୋଣରୁ ବହୁତ ଭଲ ଅଛି ହରସ୍କୋପ। ଆଜ୍ଞା, ତେବେ ଯେମିତିକି ଆଜି ଶିକ୍ଷାକୁ ନେଇକି ଆଲୋଚନା କରୁଛୁ, ଆସନ୍ତାକାଲି ମଧ୍ୟ ଶିକ୍ଷା କ୍ଷେତ୍ରକୁ ନେଇକି କ'ଣ ସବୁ ଆପଣଙ୍କ ପିଲାଙ୍କ ଯେତିକି ସମସ୍ୟା ରହିଛି ସେସବୁକୁ ନେଇକି ଆମେ ଆଲୋଚନା କରିବା। ଯେମିତିକି ସ୍ମରଣ ଶକ୍ତି ହେଉ, ଇଣ୍ଟେଲିଜେନ୍ସ ଅର୍ଥାତ୍ ଶିକ୍ଷାକୁ ଗ୍ରହଣ କରିବାର ଆହରଣ କରିବା କ୍ଷମତା କ'ଣ ରହିଛି, ତେବେ ପ୍ରତିକାର ମଧ୍ୟ ଆମେ ଆସନ୍ତାକାଲି ହିଁ ଆଲୋଚନା କରିବା। ବର୍ତ୍ତମାନ ପାଇଁ ସମୟ ସରିଛି, ରହୁଛୁ, ନମସ୍କାର।